ଗ୍ରହର ଅତି ସୁନ୍ଦର ଓ ସ୍ୱଚ୍ଛତାକୁ ନେଇ ଗୀତଟିଏ ଗାଇଛନ୍ତି ପ୍ରବୀର ପଟ୍ଟନାୟକ। କୋଟପାଡ଼ ବାସିନ୍ଦା ପ୍ରବୀର ପଟ୍ଟନାୟକ ଯାହାଙ୍କର ଗୀତ କୋରାପୁଟ ଓ ପୁରା ସହରରେ ଭାଇରାଲ ହେବାରେ ଲାଗିଛି। ପାଠପଢ଼ା ସାଙ୍ଗକୁ ସମାଜସେବା ଓ ଗ୍ରାମର ଉନ୍ନତି କିପରି ହେବ ସେ ବିଷୟରେ ଚିନ୍ତା କରିଛନ୍ତି ପ୍ରବୀର ଓ ତାଙ୍କ ତିନି ଜଣ ସାଥୀ ଅଙ୍କୁଶ, ରାଧାକୃଷ୍ଣ ଓ ନଳିନୀ ରଞ୍ଜନ। ପିଲା ମୁଇଁ କୋରାପୁଟିଆ କୋଟପାଡ଼ ମୋର ଗାଁ, ସବୁଜ ସୁନ୍ଦର କେଡ଼େ ମନୋହର, ସାନ ମୋର ଗାଁ ହେଲେ ବଡ଼ ତାର ନାଁ, ସଫା ସୁତୁରା ଗାଁ ମୋର ଏକ ନମ୍ବର, ଦୋକାନ ହଉ କି ହଉ ବଜାର ସବୁ ସୁନ୍ଦର, ବୁଲିଯିବା ହାଟ ଆମର ମଙ୍ଗଳବାର, ମିଳିଯିବ ଜିନିଷ ତତେ ସବୁ ପ୍ରକାର, ଆସ ସବୁ ଧାଙ୍ଗଡ଼ା ଧାଙ୍ଗଡ଼ି ବୁଲିଯିବା ମୋର ଗାଁ, ପିଲା ମୁଇଁ କୋରାପୁଟିଆ କୋଟପାଡ଼ ମୋର ଗାଁ, ସବୁଜ ସୁନ୍ଦର କେଡ଼େ ମନୋହର, ସାନ ମୋର ଗାଁ ହେଲେ ବଡ଼ ତାର ନାଁ, ସଫା ସୁତୁରା ଗାଁ ଆମର ଏକ ନମ୍ବର, ଦୋକାନ ହଉ କି ହଉ ବଜାର ସବୁ ସୁନ୍ଦର, ବୁଲିଯିବା ହାଟ ଆମର ମଙ୍ଗଳବାର, ମିଳିଯିବ ଜିନିଷ ପତ୍ର ସବୁ ପ୍ରକାର, ପଖାଳ ଭାତକୁ ମାଣ୍ଡିଆ ପେଜ ମାଣ୍ଡକେ ଯାଏ ମାଣ୍ଡକେ ଯାଏ, ଆଇ ଲଭ୍ ମାଇ କୋଟପାଡ଼ ମୋର କୋଟପାଡ଼କୁ ଭଲ ପାଏ, ଶୁଣିକିନା ପାଙ୍ଗ ଲାଗଲା ଗୀତ ମୋର, ନାଇଁରେ ନାଇଁ ଶୁଣିଲୁ ଗୀତ ମୋର, ଏବେ କ ତୁଇ ଲଗା ଜୟ ଲଗା ଜୟ ଲଗା ଜୟ, ଏନ ନା କେନ୍ତା ଲାଗଲା କରେ, ପଖାଳ ଭାତ କୁ ମାଣ୍ଡିଆ ପେଜ ମାଡକେ ଯାଏ ମାଡକେ ଯାଏ, ଆଇ ଲଭ୍ ମାଇ କୋଟପାଡ଼ ମୋର କୋଟପାଡ଼କୁ ଭଲ ପାଏ, ଶୁଣିକିନା ପାଙ୍ଗୁଆ ଲାଗବ ଗୀତ ମୋର, ନାଇଁରେ ନାଇଁ ଏବେ ଶୁଣ ଗୀତ ମୋର, ପରେ କହିବୁ ଲଗା ଜୟ ଲଗା ଜୟ, ଏନ ନା କେନ୍ତା ଲାଗଲା କରେ, ଏ ବଡୁ କେନ୍ତା ଲାଗଲା କହେ, ଏ କେନ୍ତା ଲାଗଲା କରେ, ଲଗା ଜୟ କେନ୍ତା ଲାଗଲା କହ, ଏ କେନ୍ତା ଲାଗଲା କରେ, ଲଗା ଜୟ କେନ୍ତା ଲାଗଲା କରେ, ଗୋବର୍ଦ୍ଧନ ବାବୁ ବି ଅଲଗା ପ୍ରକାର, ଗୁଗଲ କରିକି ଦେଖେ ତାଙ୍କେ ପୃଥିବୀ ପ୍ରଚାର, ହସ୍ତତନ୍ତ ପାଇଁ ପଦ୍ମଶ୍ରୀ ପାଇଲେ ଆମେ କୋଟପାଡ଼ିଆ ନାଇଁ, କାଠୁ କମ କରି ଦେଖାଇଲେ ପଦ୍ମିନୀ ଦିଦିକୁ ବି କରୁଛି ଜୁହାର, ମାନ ତାଙ୍କର ଲାଗି ପଡିଗଲା ଆମର ଗାଁର, କୋଟପାଡ଼ ହଉ କି ଭୁବନେଶ୍ୱର ସବୁ ଜାଣୁଛନ୍ତି, କୋଟପାଡ଼ରୁ ବାହାରିଲେ ପ୍ରଥମ ନାରୀ ମନ୍ତ୍ରୀ, ପଖାଳ ଭାତକୁ ମାଣ୍ଡିଆ ପେଜ ମାଡକେ ଯାଏ ମାଡକେ ଯାଏ, ଆଇ ଲଭ୍ ମାଇ କୋଟପାଡ଼ ମୋର କୋଟପାଡ଼କୁ ଭଲ ପାଏ। ଦୟାରାମ ପନକାଙ୍କ ରିପୋର୍ଟ, ଓଡ଼ିଶା ଖବର। ସବସ୍କ୍ରାଇବ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲ ଏବଂ ବେଲ୍ ଆଇକନକୁ ଦବାନ୍ତୁ ଲାଟେଷ୍ଟ ଭିଡିଓ ସର୍ବପ୍ରଥମେ।